ଗଡ଼ପୋଷ ପଞ୍ଚାୟତ ଅନ୍ତର୍ଗତ ମହୁଲମୁଣ୍ଡା ଗ୍ରାମରେ ଲୋକମୁକ୍ତି ସଂଗଠନ ପକ୍ଷରୁ ଜଙ୍ଗଲ ଅଧିକାର ଆଇନକୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ରାହିଲ ବୁଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସଂଗଠନର ମୁଖ୍ୟ ସଂଯୋଜକ ଜିନିତ ସାମାଦ ଓ କେନ୍ଦ୍ରୀୟ କମିଟିର ସାଧାରଣ ସମ୍ପାଦକ ଗ୍ରେଗୋରୀ ସାମାଦ ଯୋଗଦେଇ ଜଙ୍ଗଲ ଅଧିକାର ଆଇନ 2006 ଓ ସଂଶୋଧିତ ନିୟମାବଳୀ 2012 ବିଷୟରେ ଉପସ୍ଥିତ ଗ୍ରାମବାସୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଗଡ଼ପୋଷ ସରପଞ୍ଚ ପୁଷ୍ପା ତିର୍କୀ ଓ ସମିତି ସଭ୍ୟ ହାବି ଲେଙ୍କା ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ମହୁଲମୁଣ୍ଡା ଏଫ୍ଆର୍ସି ସଭାପତି ଆସିୟନ ସାମାଦ, ସମ୍ପାଦକ ଧୁବେନ୍ଦ୍ର କୁଅଁରଦାର, ସାବିନା ତିର୍କୀ, ମାର୍କସ ଡାଙ୍ଗ, ରାୱଲ ସୋଏ, ମୈଲେନ ଡାଙ୍ଗ ଓ ଗ୍ରାମ୍ୟ ଜଙ୍ଗଲ ଅଧିକାର କମିଟିର ସଦସ୍ୟଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ଜଙ୍ଗଲ ଅଧିକାର ଆଇନ ବିଷୟରେ ତାଲିମ ଗ୍ରହଣ କରିଥିଲେ।